ଗୋଟିଏ ଜଙ୍ଗଲରେ ଏକ ଦୁଷ୍ଟ ଚୋର ଶିଆଳ ରହୁଥିଲା। ସେ ସବୁଦିନ ରାତିରେ ପାଖ ଗାଁରୁ କୁକୁଡ଼ା ଆଉ ହଂସ ଚୋରି କରି ଆଣୁଥିଲା। ତାପରେ ସେ ଆଉ ତାର ସବୁ ସାଙ୍ଗ ଶିଆଳ ମଜାରେ ଖାଉଥିଲେ। ଆରେ ବା ସାଙ୍ଗ, ତୁ ତ ଆଜି ବଢ଼ିଆ ହଂସ ଆଣିଥିଲୁ, ମଜା ଆସିଗଲା। ସାଙ୍ଗ, ତୁ କାଲି ଗୋଟେ ମୋଟା ଦେଶୀ କୁକୁଡ଼ା ଆଣିବୁ। ଶିଆଳ ବି ତା ସାଙ୍ଗ କଥାରେ ରାଜି ହୋଇଗଲା। ଏମିତି ଶିଆଳ ପ୍ରତିଦିନ ତା ସାଙ୍ଗମାନଙ୍କ ପାଇଁ ଖାଇବା ଆଣୁଥିଲା। ତା ବଦଳରେ ତା ସାଙ୍ଗମାନେ ତାର ବହୁତ ପ୍ରଶଂସା କରୁଥିଲେ। ଜଙ୍ଗଲ ପାଖ ଗାଁରେ ଗୋପାଳ ନାମକ ଗୋଟିଏ ବ୍ୟକ୍ତି ରହୁଥିଲା। ଗୋପାଳ ବହୁତ ଗୁଡ଼ିଏ କୁକୁଡ଼ା ପାଳୁଥିଲା। ସେ କୁକୁଡ଼ାଙ୍କ ଅଣ୍ଡା ବିକ୍ରି କରି ତା ଘର ଚଳାଉଥିଲା। ଥରେ ସେ ଦୁଷ୍ଟ ଶିଆଳ ଗୋପାଳର କୁକୁଡ଼ାକୁ ଦେଖିଲା। ରାତିରେ ସେ ସୁଯୋଗ ଦେଖି କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ାକୁ ନେଇଗଲା। ଏମିତି ପ୍ରତି ରାତିରେ ଶିଆଳ ଗୋପାଳ ଘରୁ କୁକୁଡ଼ା ଚୋରି କରି ନେଇଯାଉଥିଲା ଆଉ ତାର ସାଙ୍ଗମାନଙ୍କ ସହ ମିଶି ଖାଉଥିଲା। କୁକୁଡ଼ାଙ୍କ ସଂଖ୍ୟା କମିଯିବା ଦେଖି ଗୋପାଳ ଚିନ୍ତାରେ ପଡ଼ିଗଲା। ଆରେ ଆଜି ବି ମୋ ଗୋଟେ କୁକୁଡ଼ା ଚୋରି ହେଇଗଲା। ଏଇଟା ତ ବହୁତ ଚିନ୍ତାର କଥା। ଏମିତି ଯଦି ମୋ କୁକୁଡ଼ା ଚୋରି ହେବ, ମୁଁ ଘର କେମିତି ଚଳେଇବି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆଜି ରାତି ମୁଁ ଶୋଇବିନି, ଦେଖିବି ମୋ କୁକୁଡ଼ା କିଏ ଚୋରି କରୁଛି। ଏମିତି ଚିନ୍ତା କରି ରାତିରେ ଗୋପାଳ ନ ଶୋଇ ଘର ଭିତରେ ରହି କୁକୁଡ଼ାମାନଙ୍କ ଉପରେ ନଜର ରଖିଲା। ରାତି ଅଧିକ ହେବା ପରେ ଶିଆଳ ଚୁପ୍ ଚୁପ୍ ଗୋପାଳର ଘର ଭିତରକୁ ଆସିଲା ଆଉ ଗୋଟେ କୁକୁଡ଼ାକୁ ନେଇ ସେଠାରୁ ଚାଲିଗଲା। ଗୋପାଳ ଶିଆଳକୁ ଦେଖିଲା। ଆଚ୍ଛା, ଏ ଶିଆଳ ଚୋର ତାହେଲେ ମୋ କୁକୁଡ଼ାକୁ ଚୋରି କରି ଖାଉଛି। ମୁଁ ଏବେ ବାହାରକୁ ଯିବିନି, ନହେଲେ ଶିଆଳ ସତର୍କ ହୋଇଯିବ। ମୁଁ କାଲି ହିଁ ଏ ଶିଆଳକୁ ଉଚିତ ଶିକ୍ଷା ଦେବି। ଏମିତି ଚିନ୍ତା କରି ପରଦିନ ସକାଳେ ଗୋପାଳ ଶିଆଳକୁ ଧରିବା ପାଇଁ ଗୋଟେ ଛୋଟ ଘାରି ତିଆରି କଲା। ସନ୍ଧ୍ୟାରେ ଗୋପାଳ ଗୋଟିଏ କୁକୁଡ଼ାକୁ ତା ଭିତରେ ରଖିଦେଇ ଘର ଭିତରକୁ ଚାଲିଗଲା। ଘର ଭିତରେ ରହି ଗୋପାଳ ଶିଆଳକୁ ଜଗିଲା। ରାତ୍ରି ହେବା ପରେ ଶିଆଳ ପୁଣି ଥରେ ଗୋପାଳ ଘରୁ ଚାଲି ଆସିଲା। ଆରେ ଏଠି କ'ଣ ଗୋଟେ ନୂଆ ଘର? ଘର ଭିତରେ କେତେ ବଢ଼ିଆ ଗୋଟେ ମୋଟା କୁକୁଡ଼ା ଅଛି। ଆଜି ମୋ ସାଙ୍ଗମାନେ ଏଇ କୁକୁଡ଼ାକୁ ଦେଖିଲେ ଖୁସି ହୋଇଯିବେ। ଏମିତି କହି ସେ ଶିଆଳ ଯେମିତି ସେ ଘାରି ଭିତରକୁ ଗଲା, ତା କବାଟ ବନ୍ଦ ହୋଇଗଲା। ଶିଆଳ ତା ଭିତରେ ରହିଗଲା। ସେ ଯେତେ ଚେଷ୍ଟା କଲେ ବି ତା ଭିତରୁ ବାହାରି ପାରିଲା ନାହିଁ। ଶିଆଳ ତା ସାଙ୍ଗମାନଙ୍କୁ ସାହାଯ୍ୟ ପାଇଁ ଡାକିଲା, ହେଲେ ତାର ସାଙ୍ଗମାନେ ଦୂରରୁ ଶିଆଳକୁ ଦେଖୁଥିଲେ। କେହି ବି ତା ପାଖକୁ ଗଲେ ନାହିଁ। ତାର ସବୁ ସାଙ୍ଗ ମୁହଁ ବୁଲାଇ ଜଙ୍ଗଲ ଭିତରକୁ ଚାଲିଗଲେ। ଏହିପରି ସକାଳ ହୋଇଗଲା। ଗୋପାଳ ଶିଆଳ ପାଖକୁ ଗଲା। କୁକୁଡ଼ା ଚୋର ଶିଆଳ, ଆଜି ତୁ ଧରା ପଡ଼ିଲୁ। ମୁଁ ଚାହିଁଲେ ତତେ ଏବେ ମାରିଦେବି, ହେଲେ ମୁଁ ଏମିତି କରିବିନି। କାହିଁକି ନା ତୁ ତ ଭୋକ ମେଣ୍ଟାଇବା ପାଇଁ ମୋ କୁକୁଡ଼ାକୁ ଖାଉଥିଲୁ, ହେଲେ ମୁଁ ତତେ ଶାସ୍ତି ଦେବି। ଏମିତି କହି ଗୋପାଳ 2 ଦିନ ସେ ଶିଆଳକୁ କିଛି ଖାଇବାକୁ ନ ଦେଇ ବନ୍ଦୀ କରି ରଖିଲା। 2 ଦିନ ପରେ ଗୋପାଳ ଶିଆଳକୁ ଛାଡ଼ିଦେଲା। ଯିବା ପୂର୍ବରୁ ଶିଆଳ ଗୋପାଳକୁ କହିଲା, ତୁମେ ଚାହିଁଲେ ମୋତେ ମାରି ପାରିଥାନ୍ତ, ହେଲେ ତୁମେ ମୋତେ ନ ମାରି ଛାଡ଼ିଦେଲ। ତୁମେ ବହୁତ ଭଲ। ମୁଁ ମୋ ସ୍ୱାର୍ଥପର ସାଙ୍ଗମାନଙ୍କ କଥାରେ ପଡ଼ି ସବୁଦିନ ତୁମର କୁକୁଡ଼ା ଚୋରି କରି ତୁମର କ୍ଷତି କରୁଥିଲି। ମୋ ବିପଦ ସମୟରେ ମୋ ସାଙ୍ଗମାନେ କେହି ମୋ ପାଖକୁ ଆସିଲେନି। ମୁଁ ମୋ ଭୁଲ ବୁଝିପାରିଛି। ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବିନି। ଏମିତି କହି ଶିଆଳ ଜଙ୍ଗଲ ଭିତରକୁ ଚାଲିଗଲା। ରାସ୍ତାରେ ସେ ତା ସାଙ୍ଗମାନଙ୍କୁ ଦେଖିଲା। ଗୋଟିଏ ସାଙ୍ଗ ଶିଆଳକୁ ପଚାରିଲା, କିରେ, ସେ ମଣିଷଟା ତତେ ଛାଡ଼ିଦେଲା? ଆସିବା ସମୟରେ ସେ ତତେ କ'ଣ କହୁଥିଲା? ସେ ମଣିଷଟା ମୋତେ କହିଲା, ଯିଏ ତତେ ବିପଦରେ ଏକୁଟିଆ ଛାଡ଼ି ଚାଲିଗଲା, ତା ସହ କେବେ ସାଙ୍ଗ ହେବୁନି। ମୁଁ ତମମାନଙ୍କ ପାଇଁ ସବୁଦିନେ କୁକୁଡ଼ା ଚୋରି କରି ଆଣେ, ହେଲେ ମୋ ବିପଦ ସମୟରେ ତମେମାନେ କେହି ବି ମୋ ପାଖକୁ ଗଲ ନାହିଁ। ଆଜିଠୁ ମୁଁ ତମମାନଙ୍କ ସହ ଆଉ ସାଙ୍ଗ ହେବିନି। ଏମିତି କହି ଶିଆଳ ତା ସାଙ୍ଗମାନଙ୍କ ସହ ସମ୍ପର୍କ ଭାଙ୍ଗି ନିଜ ଘରକୁ ଚାଲିଗଲା।